ଆୟୁର୍ବେଦିକ ପାନଟା ମୁଁ 15 ଟଙ୍କା ରଖିଛି, ସେଇଟା ଡାଇବେଟିସ୍ ବାଲା ବି ଖାଇପାରିବେ, ବେଶୀ ମିଠା ପଡ଼ୁନି, ଆଉ ବିଭିନ୍ନ ପ୍ରକାର ଜିନିଷ ପଡ଼ୁଛି, 22 ପ୍ରକାର ଜିନିଷ ଖଣ୍ଡେ ପଡ଼ୁଛି, ଆଉ ମିଠା ସେଇ ଲାଗିବନି କି ସାଦା ଲାଗିବନି, ମଝି ମଝିଆ ତାକୁ ସେଇଟା ସବୁ ଆୟୁର୍ବେଦିକ ଜିନିଷ ଗୁଡ଼ା ପଡ଼େ, ଲବଙ୍ଗ, ଗୁଜୁରାତି, ଜାଇଫଳ, ଅନେସ୍ଫୁଲ, ଡାଲଚିନି, ଜାଇତ୍ରୀ, ଏଇ ପ୍ରକାର ସବୁ କବାକ ଚିନି। ଡ୍ରାଇ ଫ୍ରୁଟ୍ ପାନ ହେଉଛି 50 ଟଙ୍କାରୁ ଆରମ୍ଭ 200 ଟଙ୍କା, କିନ୍ତୁ 200 ଟଙ୍କାର ଯେଉଁ ଜିନିଷଟା ପଡ଼େ ସେ ବହୁତ କମ୍ ଯାଏ, କିନ୍ତୁ 50 ଟଙ୍କାଟା ବେଶୀ ଯାଏ ଆଉ। ସେଇଟାରେ ପଡ଼େ ସବୁ ଫ୍ରୁଟ୍, ମାନେ ସବୁ ଫଳ ଜିନିଷ, ଖଜୁରୀ, ତା'ପରେ ଏଇ ଜିନିଷଟା, ଏଇଟା ହେଉଛି ଡ୍ରାଇ ଫ୍ରୁଟ୍ ମସଲା। ଏଇଟା ପଡ଼ିଛି ପିସ୍ତା ବାଦାମ, ତା'ପରେ କାଜୁ, ତା'ପରେ ଜେଲି, ତା'ପରେ ଭଜାଗୁଆ, ତା'ପରେ ନିଲାମ, ଏମିତି ମିଶେଇକି ସବୁ 10-12 ପ୍ରକାରରେ ଗୋଟେ କରିଛି ଆଉ। ମିଠା କିଛି ପଡ଼ିନି, ସବୁ ଡାବର ମହୁରେ ତାଙ୍କୁ ତିଆରି ହେଇଛି। ହଁ, ନିଜେ ଘରେ କରୁଛି। କେତେ ବର୍ଷ ଦୋକାନ? ମୋର ଦୋକାନ ହେଇଗଲା 44 ବର୍ଷ।